ଆଜ୍ଞା କ'ଣ କହିବି, ବିଶ୍ୱାସ କରିବେନି ମୋ କଥା। ମୁଁ ଯାଇଥିଲି ଏକ ନମ୍ବର ହାଟ, ଦେଖିଲି ଭାସିଆ ପତେଇ ଦେନି, ଆଉ ଗୋଟେ ହେଉଛି ଅଗ ଟିଭି। ଇଏ ସାମ୍ବାଦିକ କ'ଣ କରୁଛନ୍ତି ନା, ମସୁରି କିଣିବାରେ ବ୍ୟସ୍ତ। ମୋର ତ ୟାଙ୍କ ସାଙ୍ଗରେ ପଡ଼େନି, ତଥାପି ଗୋଟେ ଔପଚାରିକତା ଦୃଷ୍ଟିରୁ ପଚାରିଦେନି। ମୁଁ କହିଲି ଭାଇ ମସୁରି କାହିଁକି କିଣୁଛ, କା ତମେ ସେ କଥା ବୁଝିପାରିବନି। ମାନେ କ'ଣ ହେଇଛି ପଦେ ଅଧେ କୁହ ନା। ଆକ୍ଚୁଆଲି ହେଇଛି କ'ଣ କି, ଆମେ ଯେଉଁ ମସୁରିଟା ଟାଙ୍ଗିକି ଶୋଉଥିଲୁ ବାବୁସାନ ଘର ଆଗରେ, ସେ ମସୁରିଟା ବୁମ୍ ନାଗିକି ଚିରି ଯାଇଛି। ବର୍ତ୍ତମାନ ନୂଆ ବ୍ରେକିଂ ନ୍ୟୁଜ୍ ଆସିଛି, ଅନୁଭବ କୁଆଡ଼େ ଆଉ ଗୋଟେ ବାହା ହେଉଛନ୍ତି। ସେଇ ଯେଉଁ ଫଟୋଟା ବର୍ତ୍ତମାନ ଭାଇରାଲ ହେଉଛି, ତେଣୁ ସେ ପ୍ରସଙ୍ଗରେ ଆମେ ଖବରଟା ନିହାତି ଭାବେ କଲେକ୍ସନ୍ କରିବା ଦରକାର। ତେଣୁ ସେଇ ଖବର କଲେକ୍ସନ୍ କରିବା ପାଇଁ ଆମ ଟିମ୍ ଭିତରୁ ଅଧେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଘର ଆଗରେ ଶୋଇବୁ, ଅଧେ ହେଉଛି ଅନୁଭବ ଘର ଆଗରେ ଶୋଇବୁ, ନୁହେଁ କି। ଆଉ ରାତିରେ ଏଇ ଯେଉଁ ମଶା ଆସି ଆମ ଦୁଃଖ କ'ଣ ବୁଝୁଛନ୍ତି, ଯେ ଆମେ ଆଇଛୁ ଗୋଟେ ନ୍ୟୁଜ୍ ନେବା ପାଇଁ, ସେ ଆମ ଦୁଃଖ ବୁଝୁନାହାନ୍ତି। ଟୋଟାଲି 100-100 ଟେକି ନେବେ। ତେଣୁ ମସୁରିଟା କିଣା ହେଉଛି, ଆମ ଟିମ୍ ସବୁ ଡିଭାଇଡ଼ ହେଇଯିବ, ଅଧେ ପଳେଇଯିବ ଅନୁଭବ ଘର ଆଗରେ ଶୋଇବୁ ରାତିରେ, ନାଇଁ କି। ସେ କେତେବେଳେ ବାହାରିବେ, କେତେବେଳେ ପଦାକୁ ବାହାରିବେ, ଆମେ ବୁମ୍ ନେଇକି ପୁରେଇ ଦେବାର ଅଛି, ଜାଗା ଅଜାଗା ମାନିବାର ନାହିଁ। ସେପଟରେ ବର୍ଷା ପ୍ରିୟଦର୍ଶିନୀ, କାରଣ ଆମକୁ ପଚାରିବାକୁ ପଡ଼ିବ, ଆମକୁ ଜିନିଷଟା ବୁଝିବାକୁ ପଡ଼ିବ। ଏଇଟା ଗୋଟେ ବ୍ରେକିଂ ନ୍ୟୁଜ୍, ବହୁତ ଦିନ ହେଲା ମିଡ଼ିଆ ପୁରା ଏକଦମ ଶୁଖିକି ପଡ଼ିଥିଲା, ଆଜି ଟିକେ କଞ୍ଚେଇଛି। ଯାହା ହଉ ଗୋଟେ ହଟ୍ ନ୍ୟୁଜ୍ ଆସିଛି ଯେ ଅନୁଭବ ମହାନ୍ତି ମାନେ ବାହାଘର ଭିଡ଼ିଓର ଯେଉଁ ଭାଇରାଲ ଫଟୋ, ଓହ ଛିଣ୍ଡା ବୋଇ ଛିଞ୍ଛତର, ଆଉ ସରୁ ସରୁ ବେଲପତର। ଆମେ ଅନୁଭବକୁ ଏଇଆ ପଚାରିବୁ, 8 ବର୍ଷ କାଳ ଯେଉଁ ଜମିର ତମେ ମାଲିକ ଥିଲ, ସେ ଜମିକୁ ହଳ କଲନି କାହିଁକି, ସେ ପଡ଼ିଆ କାହିଁକି ପଡ଼ିଲା, ସେଥିରେ କାହିଁକି ଶସ୍ୟ ଅମଳ ହେଲାନି, ଫଳ ଗୋଟେ ପାଚିଲାନି କି ଫଳ ଧୋଇଲାନି। ପୁଣି ଯେତେବେଳେ ନୂଆ ଇନିଂସ ନୂଆ ପଡ଼ିଆ ଦଖଲ କରିବାକୁ ଯାଉଛ, ନୂଆ ଜମିକି ଦଖଲ କରିବାକୁ ଯାଉଛ, ସେଠି କ'ଣ ଫଳ ଫଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା, ଏମିତି ଗୋଟେ ପଳେଇଲ ନଙ୍ଗଳ ଧରିକି, ସେ ପ୍ରଶ୍ନର ଉତ୍ତରଟା ଆମେ ତାଙ୍କ ପାଖରୁ ନେବୁ। ଆଉ ତାପରେ ବର୍ଷାଙ୍କ ପାଖରୁ ଆମେ ତ ଯାହା ବି ହେଲେ, ଆମେ ତ ଆମେ ସାମ୍ବାଦିକ ଲୋକ ପେଟେଇକି ରହିଛୁ, ଖାଲି ଆମେ ତିନି ନୁହେଁ, ଯେଉଁ ଅଗ ଟିଭି ପତେଇ ଦେନି ଭାସିଆ ଇଏ ନୁହେଁ, ଆହୁରି ବହୁତ ଗୁଡ଼ାଏ ଅଛନ୍ତି, ସେମାନଙ୍କ ହଟ୍ ନ୍ୟୁଜ୍ ଦରକାର, ବ୍ରେକିଂ ଦରକାର, ସେ ସମସ୍ତେ ରାତିରେ ସବୁ ପେଟେଇବେ ଗୋଟିଏ ଜାଗାରେ, ସେଇଥିପାଇଁ ମସୁରିଟା କିଣା ହେଉଛି। ତାଙ୍କୁ ପଚାରିବୁ ଆଉ କ'ଣ ଖବର, ଆଉ ଏମିତି ପରିସ୍ଥିତି କ'ଣ ହେଲା, ବର୍ତ୍ତମାନ ଅନୁଭବ ବା ହେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି, ସେ ଯେଉଁ ଫିଲିଙ୍ଗସ, ସେ ଯେଉଁ ସେନ୍ସେସନ୍ର ସହିତ ସେ ଯେଉଁ କଥାଟା, ଯେଉଁ ବାଇଟ୍ସଟା ଦେବେ ବିଦ୍ୟାରାଣ। ଆମେ ଦୁର୍ଗା ପୂଜା ପରେ ପୁରା ମରୁଡ଼ି ପଡ଼ିଯାଇଥିଲା, ପକେଟ ଖାଲି, ଆହ ଆହ କିଛି ମିଳିଯିବ ଆଉ, ନାଇଁ ନୂଆ ବର୍ଷ ଖର୍ଚ୍ଚଟା ଟିକେ ଉଠିଯିବ ବିଦ୍ୟାରାଣ ନା। ଆକ୍ଚୁଆଲି ନୂଆ ବର୍ଷ ଖର୍ଚ୍ଚ ଉଠେଇବା ପାଇଁ ଆମେ ଯାହା ବି ହେଲେ ମସୁରି କିଣୁଛୁ, ତମେ ଆଉ ସେଥିରେ ମୁଣ୍ଡ ପୁରାଓନି ଶଙ୍କର ବାବୁ, ଆମକୁ ଆମ ବାଟରେ ଛାଡ଼ିଦିଅ, ଆମେ ମସୁରି ଫସୁରି କିଣିକି ଆଜି ଯାହା ହଉ ରାତିର ଟାଙ୍ଗିକି ଶୋଇବୁ ତାଙ୍କ ଘର ଆଗରେ, ସେ ଯେତେବେଳେ ବାହାରିବେ ସେତେବେଳେ ବାଇଟ୍ସ ଦେବେ, ଆଉ ନୂଆ ବର୍ଷ ଖର୍ଚ୍ଚ କିଛି ଉଠିବ, ଆଉ ମଟନ ଫଟନ ଟିକେ ହବ, ଗୋଟେ କୁଆଡ଼େ ବୁଲି ବୁଲାକୁ ଯିବା, ସ୍ତ୍ରୀ ଛୁଆ ପିଲାଙ୍କ ମୁହଁରେ ଆହାର ଦେବି, ତମେ ବେକାରିଆ କଥା କୁହନି, ଯାଅ ତମ ବାଟରେ। ଏବେ ମସୁରି କିଣା ହେଉଛି 1 ନମ୍ବର ମାର୍କେଟରୁ, ତାକୁ ନେଇକିରି ଅନୁଭବ ଘର ଆଗରେ ଟଙ୍ଗା ହେବ ଏବଂ ଶୁଆ ହେବ ରାତିରେ। କେତେବେଳେ ଅନୁଭବ ଯଦି ମାନେ ଦାନ୍ତ ହସୁ ହସୁ ଯଦି ବାହାରକୁ ବାହାରନ୍ତି ବି, ବୁମ୍ ପୁରେଇ ଦେବାର ଅଛି, ଏଇ ପ୍ରକାର ପରିସ୍ଥିତି ବର୍ତ୍ତମାନ। ସେପଟେ ବର୍ଷା ପ୍ରିୟଦର୍ଶିନୀ କ'ଣ କରୁଛନ୍ତି, ତାଙ୍କ ଆଗରେ ତ ଆମେ ରହିବୁ ଯାହା ବି ହେଲେ, ସେ ଜଣେ ଗ୍ଲାମର ନା, ତେଣୁ ସେ ଯାହା କହିବେ ସେ ମିଲିୟନ ଭ୍ୟୁ ପଳେଇଯିବ, ତେଣୁ ନୋ ଟେନସନ୍, ମାଡ଼ି ଚାଲ। ଆଉ ସେପଟେ ୟାଙ୍କ ଷ୍ଟେଟମେଣ୍ଟକୁ ନେଇକିରି ସୁର ଭାଇ କ'ଣ କହୁଛନ୍ତି, ସୁର ଭାଇ ଯେତେବେଳେ ଆସିବେ ତାଙ୍କୁ ଆମେ ଟିକେ କଭର କରିଦେବା, କାରଣ ବର୍ଷା ଆଉ ଅନୁଭବ ଯେତେବେଳେ ମାନେ ଅନୁଭବ ଯେତେବେଳେ ନୂଆ ବାହା ହେଉଛନ୍ତି, ସୁର ଭାଇଙ୍କର ଟିକେ ଟେମ୍ପଟେସନ୍ ବଢ଼ିଯିବ ନା, ତେଣୁ ସୁର ଭାଇ କ'ଣ କହିବେ ତାକୁ ବୋଧେ ଆମେ ଶୁଣିବାର ଅଛି।